মা শব্দর অর্থ কণ? আরে কিন্নর মানে কোন বুঝিবে মা শব্দর অর্থ কোন? চরিত্রহীনর সার্টিফিকেট কু হাতরে ধরি রাস্তা কড়ে ঠিয়া এই পুরুষ মানুষ পাগল করନ୍ତି পাগল। ସମସ୍ତେ ପାଗଳ ହୁଅନ୍ତିନି, ସେଇମାନେ ପାଗଳ ହୁଅନ୍ତି ଯୋଉମାନଙ୍କୁ ଚରିତ୍ରହୀନ ଲମ୍ପଟ କୁହାଯାଏ, ଯୋଉମାନେ ନିଜ ସ୍ତ୍ରୀକୁ ଅବହେଳା କରି ସାନ୍ନିଧ୍ୟ ଖୋଜନ୍ତି ତୃତୀୟ ଲିଙ୍ଗଠୁ। ଏ ସମାଜର କଳଙ୍କିତ ପୁରୁଷମାନେ କିନ୍ନର ମାନଙ୍କୁ ଭୋଗ ବିଳାସର ସାମଗ୍ରୀ ଭାବି ସେମାନଙ୍କୁ ଉଲ୍ଲଗ୍ନ କରି ଅପବ୍ୟବହାର କରନ୍ତି। ସେମାନଙ୍କର ମନେ ରଖିବା ଉଚିତ କିନ୍ନର ମାନେ ଭୋଗ ବିଳାସର ସାମଗ୍ରୀ ନୁହନ୍ତି। ଏ ସମାଜର ମଙ୍ଗଳ ପାଇଁ ସେମାନେ ବି ଗଢ଼ିଛନ୍ତି ବୃଦ୍ଧାଶ୍ରମ, ଅନାଥାଶ୍ରମ କରି ପିଲାମାନଙ୍କର ମା ବଦଳରେ ମା ହେଇଛନ୍ତି। କିନ୍ନର ମାନଙ୍କ ସପକ୍ଷରେ ତୁ ଯେତେ ସଫେଇ ଦେଲେ ବି ମୁଁ ବାରମ୍ବାର ସେ ଗୋଟିଏ କଥା କହିବି, ତମ ମାନଙ୍କର ସମାଜରେ କୌଣସି ସମ୍ମାନ ନାହିଁ କି ସ୍ୱାଭିମାନ ନାହିଁ। କିଏ କହିଲା ସ୍ୱାଭିମାନ ନାହିଁ? କିନ୍ନର ମାନେ ତ ଯୁଗେ ଯୁଗେ ସ୍ୱାଭିମାନୀ। ତ୍ରେତୟା ଯୁଗ କଥା ତତେ କଣ କହିବି? ରାମ ଲକ୍ଷ୍ମଣ ସୀତା ଯେତେବେଳେ ବନବାସ କରିବାକୁ ବାହାରିଲେ ସବୁ ଅଯୋଧ୍ୟାବାସୀ ତାଙ୍କୁ ବିଦାୟ ଦେବା ପାଇଁ ବାହାରିଲେ। ସରଜୁ ନଦୀ କୂଳରେ ପହଞ୍ଚି ପ୍ରଭୁ ରାମଚନ୍ଦ୍ର କହିଲେ ଫେରିଯାଅ ଅଯୋଧ୍ୟାର ନରନାରୀ କଣ। ସମସ୍ତେ ଫେରି ଯାଇଥିଲେ, ହେଲେ ଫେରି ନଥିଲେ ସ୍ୱାଭିମାନୀ କିନ୍ନର ମାନେ। ସରଜୁ ନଦୀ କୂଳରେ ଦୀର୍ଘ 14 ବର୍ଷ କାଳ ଅପେକ୍ଷା କରିଥିଲେ କେବେ ପ୍ରଭୁ ଫେରିବେ, କେବେ ତାଙ୍କ ବନବାସ ସରିବ। ମତେ ସେ ଆଉ ପୁରାଣ କଥା କହନା, ଦ୍ୱାପର ତ୍ରେତୟା ଏ କଥା ଆଉ ମତେ ଶୁଣାନା। ମୁଁ ଯାହା କହୁଛି ସେଇଟା ଶୁଣ। ଏ ଯୁଗରେ ତମ ମାନଙ୍କର ଜନ୍ମ ହବାଟା ହଉଛି ଭୁଲ। ଆରେ କାହିଁକି ଜନ୍ମ ନେଇଛ? କଣ କରିବା ପାଇଁ ଜନ୍ମ ନେଇଛ? ଆରେ ଧରତୀର ବୋଝ କେବଳ ତମେ ମାନେ।